ॐ नारायणं नमस्कृत्यं नरं चैव नरोत्तमा देवी सरस्वती व्यासं ततो जयामुदीरे मूकं करोति वचाळ पङ्गु लङ्घयते गिरिं यत् कृपातमहं वन्दे परमानन्दमाधव परमानन्दमाधव बोलो राम नामे मजा भाई हरि नामे मजा बोलो कृष्ण नारायण जगन्नाथ नामे ध्वजा कृष्ण नारायण जगन्नाथ नामे ध्वजा ध्वजा पुराण पुरुष भगवान की गुरु गोविंदाय नमः। प्रिय भक्त बंधु प्रिय दर्शक बंधु पुण्यात्मा मने पुण्यमयी मोर समस्त मा मने असंतु सर्वप्रथमे परम शास्त्र भागवतर किछि अंश आवृत्ति करिबा। पंचविंश अध्याय बोलते प्रभु नारायण उद्धव सावधाने शुण तू अटु भकत प्रधान कहिबा सांख्य जोग पूर्ण जे ज्ञान जानी विज्ञ जन छाड़ते विकल्प संभ्रम प्रथम सृष्टि अग्रत जे ज्ञान विकल्प रहित परम ब्रह्म मात्र थिले से जेबे सृष्टि आरंभिले से काले विवेक प्रधाने सृष्टि रे प्रवर्तिले जने अभेद ज्ञाने ब्रह्म भागे लोके गमिले जोग मारगे आदि गणना सत्य जुगे से ब्रह्म होई बेनी भागे गोविंद गोविंद आसीगला एठी सृष्टि विवरण सांख्य मत सांख्य मत सृष्टि कोउटा रे सृष्टि त जगतटा ए जगतटा सृष्टि सांते आपण कहंती सब बेले अवलोकरा रे सांते सृष्टि माने ब्रह्मांड ब्रह्मांड जो सृष्टि है छी दुनियाटा समाज अच्छा कहिलु मत बापा ये ब्रह्मांड जहा तोर एटा कोण এটা মো শরীর এটা তো পিণ্ড পিণ্ড দেহ পিণ্ড মানে দেহ এ পিণ্ড যাহা সে ব্রহ্মাণ্ড সেইয়া সাতি ওটা অড়ুয়া পুরে দিব তো এটা আলগা সেটা আলগা ব্রহ্মাণ্ডটা আলগা পিণ্ডটা আলগা আর তুমি সেটা যাহাটা সেইয়া কেমনি কই দেল এ অবলোকরে সাতি মু কোনি ওড়িয়া ভাগবতরে লেখা থিলা কোন লেখা থিলা পিণ্ড ব্রহ্মাণ্ড একমত
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇୟା ସାହାନ୍ତି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଭାଗବତରେ ଜଗନ୍ନାଥ ଦାସ ଲେଖିଦେଲେ ଏ ପିଣ୍ଡଟା ତ ଆଜ୍ଞା ନମ୍ବରା ବ୍ରହ୍ମାଣ୍ଡ ତାର ଆଜ୍ଞା ଗୋଲି କେମିତି ସମାନ ହେଲା ପୃଥିବୀଟା କ'ଣ ଗୋଲ ପିଣ୍ଡ ମାନେ ଶରୀର ଆରେ ଶରୀରଟା ତୁ ଠିଆ ହେଲେ ସେଟା ଲମ୍ବାଟା କ'ଣ ଗୋଲ ପୁରା ନମ୍ବରା ବା ଗୋଲି ହେଇପାରିବ ଯଦି ଗୋଲ ନୁହଁ ତାହେଲେ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ କେମିତି ହେଲା ସେଇଥିରେ ମତେ ଟିକେ ଅଡୁଆ ଲାଗିଲା ବୋଲି ପଚାରୁ ଖାଲି ସେତିକି ନୁହେଁ ଗୋଟେ ଦିଟା ଶ୍ଳୋକ ଗାଇଦଉଛି ଶୁଣ ଗାଉନାହାନ୍ତି ଏଦଙ୍ଗ ତୀର୍ଥ ମିଦଙ୍ଗ ତୀର୍ଥ ଭ୍ରମନ୍ତି ତାମସା ଜନା ଆତ୍ମା ତୀର୍ଥ ନପଶ୍ୟନ୍ତି କଥଙ୍ଗ ମୁକ୍ତି ବରାନନେ ଏ ତୀର୍ଥ ସେ ତୀର୍ଥ ଲକ୍ଷ୍ୟ ତୀର୍ଥରେ ବୁଲିଲେ କିଛି ଲାଭ ନାହିଁ ଯେପର୍ଯ୍ୟନ୍ତ ଆତ୍ମା ରୂପକ ତୀର୍ଥକୁ ତୁ ନ ଚିହ୍ନିଛୁ ଆଉ ଗୋଟେ ଶ୍ଳୋକ ଗାଉଛି ବ୍ରହ୍ମାଣ୍ଡ ଲକ୍ଷଣଙ୍ଗ ସର୍ବ ଦେହ ମଧ୍ୟ ବ୍ୟବସ୍ଥିତ ସାକାରସ୍ୟ ବିନଶନ୍ତି ନିରାକାରେ ନମୋ ନମଃ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସେଇଆ ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଅବଲୋକରା ଆରେ ବ୍ରହ୍ମାଣ୍ଡଟା ତ ଦେଖିବାକୁ ଗୋଲ ସାହାନ୍ତି ପିଣ୍ଡଟା ତ ଦେଖିବାକୁ ଲମ୍ବା ସମାନ କେମିତି ହେଲା ଏକମତ କେମିତି ହେଲା ସେଇ ତ କଥା ଅଡୁଆ ଲାଗୁଛି ସାହାନ୍ତି ସେଇଥିପାଇଁ ଲେଖା ହେଇଛି ପିଣ୍ଡ ବ୍ରହ୍ମାଣ୍ଡଟା ଏକମତ ବୋଲି ସମସ୍ତେ ଜାଣିବେ ନାହିଁ ଜାଣିବ କିଏ ସେଇ ତ କଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଯେଉଁମାନେ ଜ୍ଞାନୀ ପଣ୍ଡିତ ସେଇମାନେ କେବଳ ଜାଣିପାରନ୍ତି ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ ସାହାନ୍ତି ଯୋଉଠି ସିନା ଜ୍ଞାନୀ ପଣ୍ଡିତ ଥିବେ ଏ କଥା ଜାଣିବେ ଆଉ ଯୋଉ ଲୋକ ପୁଣି କଣ କରିବେ ବୁଝେଇ ଦେଲେ ବୁଝିବେ ସେଇ କଥା ମୁଁ କହୁଛି ନା ଓଡ଼ିଆ ଭାଗବତ ଦେଖେ ଗୋଲ କୋଉଠି କୋଉଠି ମାତୃଗର୍ଭରେ ଥିଲା ବେଳେ କିସ ମୁଁ ଭାବୁଥିଲି ହେଳେ ସେ କଥା ମୋର ମନେ ନାହିଁ ଆକୁଳେ ପଡ଼ି ଭାବୁଛଇ ଗୋବିନ୍ଦ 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 ମତେ କହିଲୁ ଶାନ୍ତି ମା ପେଟରେ ଯେତେବେଳେ ଛୁଆଟା ଥାଏ ମା ପେଟରେ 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 ଯେତେବେଳେ ଛୁଆଟା ଥାଏ ଥାଏ କେମିତି ଅବସ୍ଥାରେ ଥାଏ ଶାନ୍ତି ମହୁଦାସ ଭିତରେ ଥିଲାବେଳେ ମୁଁ ତ ଜାଣିପାରିନଥିଲି ଆପଣ କେମିତି ଏ କଥାଟା ଯୁଗ ଭିତରେ କୋଉଠି ଜାଣିଛନ୍ତି ବୋଧେ କେମିତି ଥାଏ ଛୁଆଟା ମା ପେଟ ଭିତରେ କେମିତି ଥାଏ କେମିତି ଥାଏ ଭୀମ ଭୋଇ ସାର ଶାନ୍ତି ଆପଣ ସେଇ ଭିତରୀ ପାଠ ପଢିଛନ୍ତି କି ମା ପେଟର ଭିତର କଥାଟା ଆମେ କେହି ଜାଣିପାରୁନୁ ଆରେ ଭୀମ ଭୋଇ ସ୍ତୁତି ଚିନ୍ତାମଣି ଶାନ୍ତି କଣ କହିଲେ କହିଲେ ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ ଅବଲୋକରା ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାଙ୍କୁ ପରାପତ ହେବ ଏ ଜ୍ଞାନଟା ସମସ୍ତେ ପାଇବେ ନେଇରେ ଶାନ୍ତି ଖାଲି ସେତିକି ନୁହଁ ମତେ କହିଲୁ ମା ପେଟରେ ଛୁଆଟା ଥିଲା ଥିଲା କେମିତି ଅବସ୍ଥାରେ ଥିଲା କେମିତିରେ ଥିଲା ସେ କଥା ସେ ଜାଣିଥିବ ଜାଣିପାରୁନୁ ଆପଣ ଭୀମ ଭୋଇ ଭଜନ ମାଳା ସେଇ ତ କଥା ସେଇଥିରୁ ଗୋଟେ ପଦ କହୁଛି ଶୁଣ ପ୍ରମାଣ ଉଦାହରଣ ନଦେଲେ କଣ ଜାଣିହବ କି ସାନ୍ତେ କଣ କହିଲେ ଭୀମ ଭୋଇ ଶୁଣ ମନ ଦେଇକି ଶୁଣ ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ କର ଯୋଡ଼ି ପାଦେ ଭକତି ଥିଲା ବେନି କର ବୁଝିପାରୁଛୁ ନା ଶାନ୍ତି ଗର୍ଭରେ ଯେତେ ଦିନ ଛୁଆଟା ଥିଲା ଦି ହାତକୁ ଯୋଡ଼ିକି ଭଗବାନଙ୍କ ପାଦରେ ଭକ୍ତି ଥିଲା
ସାନ୍ତେ ଏମିତି ବୋଧ ଏମିତି ହବ ତାପର ପଦ ଅମନିରେ ପଡି ଛୁଆ ରାପ ଦେଲା କୁଆ ଗର୍ଭରେ ଯେତେ ଦିନ ଛୁଆଟା ଥିଲା ଏମିତି ହାତ ଦିଟାକୁ ଯୋଡ଼ିଥିଲା ଯଦି ଯୋଡ଼ିଥିଲା ତାହେଲେ ମତେ କହିଲୁ ମୁଣ୍ଡଟା ଥିଲା ଛୁଆର ଉପରକୁ ଗୋଡ଼ ଦିଟା ଥିଲା ଛୁଆର ତଳକୁ ତଳକୁ ଯଦି ଗୋଡ଼ ଦିଟା ତଳକୁ ଥିଲା ମୁଣ୍ଡଟା ଉପରକୁ ଥିଲା ଆରେ ଅବଲୋକରା ଯେତେବେଳେ ଛୁଆଟା ଜନ୍ମ ହେଲା ମତେ କହିଲୁ ତୁ ଶୁଣିଥିବୁ ମା ମାନଙ୍କ ପାଖରୁ ଲୋକଙ୍କ ମୁହଁରୁ ଶୁଣିଥବୁ ଛୁଆ ଯେତେବେଳେ ମା ଗର୍ଭରୁ ଭୂମିଷ୍ଠ ହୁଏ ବା ଜନ୍ମ ହୁଏ ଆଗ ମୁଣ୍ଡ ବାହାରେ ନା ଆଗ ଗୋଡ଼ ବାହାରେ ସାଆନ୍ତେ ଏଇଟା ସତ ମୁଁ ଜାଣିଛି କ'ଣ ପୁରୁଖା ପୁରୁଖା ମା ମାଉସୀ ମାନେ କହନ୍ତି ହଁ ଏ ଅନାଲି ଅନାଲିଲ ପିଲାଟା ଜଣେ ମୁଣ୍ଡଟା ବାହାରିଲାଣି ମୁଣ୍ଡଟା ଆଇଲାଣି ତାକୁ ଆଉ କଷ୍ଟ ଦିନ ହେଲେ ମୁଣ୍ଡଟା ବାହାରିଲାଣି ମୁଣ୍ଡଟା ଆଇଲାଣି ଏଇଥର ଖଲାସ ହେଇଛି ତାହେଲେ ଆଗ କିଏ ବାହାରେ ମୁଣ୍ଡ ବାହାରେ ମୁଣ୍ଡଟା ଉପରକୁ ଥିଲା ନା ତଳକୁ ଥିଲା ସାଥେ ସତ ତ ମୁଣ୍ଡଟା ତ ଉପରକୁ ଥିଲା ସିଏ ଏମିତି ବହିଥିଲା ହାତ ଯୋଡ଼ି ବହିଥିଲା ମୁଣ୍ଡଟା ପୁଣି ବୁଲିଲା କେମିତି ତଳୁ କେମିତି ଆଇଲା ଆଗେ ତ ଗୋଡ଼ ବାହାରିବା କଥା ମୁଣ୍ଡ କେମିତି ବାହାରିଲା କରିବନି ସତ କବି ଭୀମ ଭୋଇ ଆଉ ଗୋଟେ ପଦ କହୁଛି ସ୍ତୁତି ଚିନ୍ତାମଣି ଭୋଇର କଣ କହିଲେ କହିଲେ ସ୍ଥିତି ବସ୍ତି ନାହିଁ ପ୍ରଚରିବି କାହିଁ ସଙ୍ଗ ସଖା କେହି ନାହିଁ ବାପା ଖାଲି କାନରେ ବାଜୁ ଥାଉ ରେ ସ୍ଥିତି ବସ୍ତି ନାହିଁ ପଚାରିବି କାହିଁ ସଙ୍ଗ ସଖା କେହି ତଳକୁ ଶିର ଉପରକୁ ପୟର ମଧ୍ୟ ମାରୁଛି ଭୁଲାଇ କଣ କହିଲେ ତଳକୁ ଶିର ଉପରକୁ ପୟର ମଧ୍ୟ ମାରୁଛି ଭୁଲାଇ ମା ପେଟରେ ଛୁଆଟା ଥିଲା ଥିଲା ତୋର ଥାଉ ମା ପେଟରେ ଥିଲା ସେ କଣ କରିବ ମୁଣ୍ଡ ଥିଲା ଉପରକୁ ଉପରକୁ ଥିଲା ଗୋଡ ଦିଟା ଥିଲା ତଳକୁ ଲକ୍ଷ୍ୟ କରୁଥିବ ଗୋଡ ଦିଟା ଥିଲା ତଳକୁ ମା ପେଟରେ ଥାଇକି ଏମିତି ହାତ ଯୋଡ଼ିକି ଦିନ ରାତି ପ୍ରଭୁଙ୍କୁ ଡାକୁଥିଲା ଠାକୁରେ ମତେ ଅନ୍ଧକାର କାରାଗାର ଭିତରୁ ବାହାରକୁ ନିଅ ମୁଁ ତୋରି ନାମ ଟିକେ ମୁଁ ଧରିଥିବି ସବୁବେଳେ ତୋରି ନାମଟିକୁ ଜପାମାଳି କରିଥିବି ମତେ ମତେ ଅନ୍ଧକାର କାରାଗାର ଭିତରୁ ଆଲୋକକୁ ନିଅ ଛୁଆ ଡାକେ ଲେଖାରେ 300 ଦିନ ବାଇମନ ନଭଜିଲୁ ରାମ ନାମରେ ବାଇମନ ମା ପେଟରେ ରହିଲୁ ଲେଖାରେ 300 ଦିନ ଯେତେବେଳେ ମା ପେଟରେ ରହିଲା ପ୍ରସବ ସମୟ ଯେତେବେଳେ ହେଲା ମୁଣ୍ଡ ତଳକୁ କିଏ କଲା ଗୋଡ ଦିଟାକୁ ଉପରକୁ କିଏ କଲା ଜାଣିଛୁ ନା ସିଏ ତ ତାର ଅଚିନ୍ତାରେ ବସି ପ୍ରଭୁଙ୍କୁ ଡାକୁଥିଲା ସେଠି କିଏ ଜଣେ ହାତ ମାରି ବୁଲେଇ ଦେଇଥିବ ସେଠି କିଏ ହାତ ମାରିବ ବୁଲିଲା ଓଡ଼ିଆ ଭାଗବତ ପ୍ରସବ ସମୟ ତା ହେଲା ସୁତ ମାରୁତ ପ୍ରକାଶିଲା ତତ୍କ୍ଷଣେ ଅଧମୁଖ କରି ପକାଇ ଜୋନି ଦ୍ୱାର ଭରି ଅତି ସଂକୀର୍ଣ୍ଣ ଭଗ ଦ୍ୱାର କଷ୍ଟରେ ହୁଅ ବାହାର ଅତି ସଂକୀର୍ଣ୍ଣ ଭଗ ଦ୍ୱାର କଷ୍ଟରେ ହୁଅ ବାହାର ସ୍ତମ୍ବିତ ଏ ଶ୍ୱାସ ନିରୋଧଇ ସେ ଗର୍ଭ ଜ୍ଞାନ ପାଶ ରହି ହରି ଗୋବିନ୍ଦ ମା
ମା ପେଟ ଭିତରେ ଛୁଆଟା ଥିଲା ଏମିତି ହାତ ଯୋଡ଼ିକି ବସିଥିଲା। ଶାନ୍ତି ବାପାରେ ଗୋଟେ କଥା ମନେ ପକେଇଲୁ, ସେ ଭିତରେ କେତେ କୀଟ କେତେ ପୋକ କାମୁଡ଼ି ପକଉଥିବେ ମା ପେଟ ଭିତରେ, କୀଟ ପୋକ ସାଲୁବାଲୁ ଭିତରେ ତାରି ଭିତରେ ଥିବ। ଯଦି ମା ଟିକିଏ ଅଖାଦ୍ୟ ଖାଇଦେଲା, ରାଗ ଟିକିଏ ଖାଇଦେଲା, ଲଙ୍କା ଟିକିଏ ଖାଇଦେଲା, ଖଟା ଟିକିଏ ଖାଇଦେଲା, ତାହେଲେ ସେ ଛୁଆ ତାକୁ କଷ୍ଟ ହବ। ସିଆଡ଼େ ହବ ନା, ଏତେ କଷ୍ଟ ଭିତରେ ତା ଭିତରେ ଥାଇକି ମଧ୍ୟ ଇଏ ଛୁଆଟା ସବୁବେଳେ ଭଗବାନଙ୍କୁ ଡାକୁଥିଲା, ପ୍ରଭୁ ମତେ ଉଦ୍ଧାର କର ଉଦ୍ଧାର କର, ସବୁବେଳେ ଭଗବାନଙ୍କ ପାଦ ପଦ୍ମରେ ଲୟ ରଖିଥିଲା, ସବୁବେଳେ ଥିଲା। ଶାନ୍ତି କାହିଁ କହିଲୁ, ଯେତେବେଳେ ଗଡି ଗଡିକା ଯିବ ନା, ଦିନ ଗଡି ଗଡିକା ଯିବ ଏ ଅବଲୋକନରେ, ଛୁଆଟା ଆସ୍ତେ ଆସ୍ତେ ବଡି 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 ଯିବ ନା, କୁନି ଛୋଟିଆ ବୁନ୍ଦାଟିଏ ପଡ଼ିଲା ମାର ରଜ ରୂପକ ପୋଖରୀ ଭିତରେ, ବାପର ବ୍ରହ୍ମବିନ୍ଦୁ ବୀର୍ଯ୍ୟ ରୂପକ ଗୋଟିଏ ଜାମୁକୋଳିଆ ବର୍ଷା ଟୋପାଟିଏ ଠପ୍ କିନି ପଡ଼ିଲା, ସୃଷ୍ଟି ହେଲା ଗୋଟେ ଫୋଟକା। ଫୋଟକା ଯଦି ଫୋଟକା ସୃଷ୍ଟି ହେଲା, ଫୋଟକା ଭିତରେ କଣ ଅଛି? କିଛି ନାହିଁ, କିଛି ନାହିଁ ତ ଫୋଟକାଟା ହେଲା କେମିତି? ତା ଭିତରେ କଣ ଥିବ, କଣ ଅଛି? ଓଡ଼ିଆ ଭାଗବତ, ଜଳ ପବନ ଘେନି ଦେହ ଅଧିକ ଥିଲେ ଫୋଟକା ଭିତରେ ରହିଲା ପବନ, ପବନ ଟିକେ ବୁନ୍ଦାଟା ଗଲା ଜଳ, ଜଳ ପବନ ଦିଟା ଯାକ ମିଶିଲା ଶରୀରଟେ ତିଆରି ହେଲା। ଏ ଯୋଉ ଶରୀରଟା ତିଆରି ହେଲା ଗୋଟେ ବିନ୍ଧାଣୀ ଶରୀରକୁ କାରିଗର ଜଣେ ତିଆରି କଲା, ମିସ୍ତ୍ରୀ, ଆରେ ଜିଆକୁ ତିଆରି କଲା ସିଏ ଗଲା କୁଆଡେ ତିଆରି କରିଦେଇକି କାମଟା କରିଦେଇ ପଳେଇଲି, ତତେ ଖୋଜିବାକୁ ପାଉନାହାନ୍ତି ଲୋକ। ଯୋଉ ବିନ୍ଧାଣୀ ଦେହଟାକୁ ତିଆରି କଲା ଯୋଉ କାରିଗର, ସେ କାରିଗର ଗଲା କୁଆଡେ? ଆଚ୍ଛା ବିଦ୍ୟାଧର ଭାଇ, ତମେ ତ ବିନ୍ଧାଣୀ ପୁଅ, ତମେ ତ ଏସବୁ ନୂଆ କାରବାର କରୁଛ, ତମେ କାମ କରିଦେଇ ପଳଉଥିବ, ତାହେଲେ ତ ଲୋକ ହଉଥିବ ତମକୁ। ଆରେ କୁଆଡେ ଗଲା ରେ ସେ କାରିଗର, ସେ ବିନ୍ଧାଣୀ ଶରୀରକୁ ଯିଏ ତିଆରି କଲା ସେଇଟା କଥା ଭୀମ ଭୋଇ, ସିଏ କହିଲେ ବିନ୍ଧାଣୀ ରହିଲା ଯାଇ ନିଗମ ଭୁବନ, କଣ କରିବୁ କହ, ପଞ୍ଚସଖା ସିଏ କଣ କହିଲେ, କହିଲେ ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହ ରହିଲା ଏକ କଥା ଜାଣ, ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେହି ତୋ ଦେହ ରହିଲା ଏକ କଥା ଜାଣ, ଏ ଅବଲୋକରା ରଖିଲା ଦଶ ବାଟ ଲଗାଇଲା କବାଟ, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ, ଯେବେ ପାଇବୁ ଭେଟ ମାୟାକୁ ତୁହି କାଟ। କୋଉଠି ରହିଲା ବିନ୍ଧାଣୀ? ଶାନ୍ତି କୋଉଠି ରହିଲା? ଜାଗା ଏତେ ଜାଗା ତ ସେଠି ନାହିଁ, କଣ ଛୁଆଟେ ରହିବ, ମିସ୍ତ୍ରୀ ସେଇଠି ରହିବ, କେମିତି କଣ କରିବୁ କହନି ଏଥିର? କୋଉଠି କୋଉ ଜାଗା କହିଲେ ପରା, ଯୋଉ ବିନ୍ଧାଣୀ ତତେ କଲା ନିର୍ମାଣ ସେଇ ତୋ ଦେହ ରହିଲା ଏହା ତୁ ଜାଣ। ଆରେ କୋଉ ଜାଗା କଥା କହୁଛୁ ତୁ, ମା ପେଟ ଭିତରେ ସେଠି କଣ ଏତେ ଜାଗା ଅଛି? ତୁ ମରିଗଲେ ବି ତୋର ବୁଦ୍ଧି ଶୁଦ୍ଧି ହବ ନେଇରେ, କହିଲା ହେଟି ଆଉ ଜାଗା ନାହିଁ। କହିଲେ ପରା ଭୀମ ଭାଇ ଲେଖିଦେଲେ ନା, ସିଏ ପଞ୍ଚସଖା ସାହିତ୍ୟରେ ଲେଖିଦେଲେ, ଆରେ ବିନ୍ଧାଣୀ ମାନେ ଯୋଉ କାରିଗର ତିଆରି କଲା ଆମ ଦେହ ଭିତରେ ସିଏ ରହିଲା, ସିଏ କିମିତିକା? ସେଇ ତ କଥା, ସିଏ କଣ ତୋ ଭଳିଆ ରୂପ, ହାତ ଗୋଡ ଅଛି ତାର ସେ ବିନ୍ଧାଣୀର? ହାତ ଗୋଡ ନାହିଁ, କିଛି ନାହିଁ, କାମଟା କରିଦେଲା କେମିତି, କେମିତି ସିଏ? ସେଇ ତ କଥା, କିଛି ନାହିଁ, କିନ୍ତୁ ଏ ତିନି ଭୁବନ ସାରା ଘୋଟିକି ସିଏ ଅଛି, ମୁଁ କହୁଛି କି ଭୀମ ଭାଇ କଣ କହିଲେ, କହିଲେ ଶୂନ୍ୟ ସ୍ୱରୂପ ହେ ଶୂନ୍ୟ, ସ୍ୱରୂପ ହେ ଶୂନ୍ୟ, ସ୍ୱରୂପ ହେ ଗୋଟିଏ ଅଛ ତ୍ରିଭୁବନ ମହି, ଶୂନ୍ୟ ସ୍ୱରୂପ ହେ ସ୍ୱରୂପ ହେ ଶୂନ୍ୟ, ସ୍ୱରୂପ ହେ ଗୋଟିଏ ଅଛ ତ୍ରିଭୁବନ ମହି, ଖାଲି ଶୁଣୁଛୁ ନା ଶାନ୍ତି,
ଶୂନ୍ୟ ସ୍ୱରୂପ ହେ ଘୋଟି ଅଛ ତ୍ରିଭୁବନ ମହି। ସିଏ ଶୂନ୍ୟ ଦେଖ କ'ଣ ବାବା ମାନେ ଶୁଣୁଛ, ଯା ପାଖ ଯିଏ ଶୁଣୁ ସିଏ ତିନି ପୁର ଘୋଟିକି ଅଛି, କେତେ ଲମ୍ବା ସିଏ ନ ହୋଇଥିବ ଚିନ୍ତା କରୁନାହାନ୍ତି, ଖାଲି ବସିଛନ୍ତି କେହି ଜଣେ କ'ଣ ପଚାରୁଛ ତୁମେ। ଆରେ ଏ ଅବଲୋକରା ରହରେ ଆଉ ସିଆଡ଼କୁ ଯାଆନି, ଆଜି ସମୟ ହେଇଗଲାଣି ରେ, କୁଆଡ଼ୁ କେତେ କ'ଣ ଯିବୁ, ଆହୁରି ଗୁଡ଼ାଏ ଜିନିଷ ବାକି ରହିଗଲା, ସମୟ ତ ସାଥ ଦଉନି ବାପା, ତତେ ଆଜି ବହୁତ କଥା କହିଥାନ୍ତି। ଅବଲୋକରାରେ ସମୟ ସାଥ ଦଉନି, ଚାଣକ୍ୟ ଆଡ଼ିକି ଯିବା, ଚାଣକ୍ୟ କ'ଣ କହୁଛନ୍ତି କହିସାରିଲା ପରେ ତାପରେ କୁଆଡ଼କୁ ଯିବା। ଚାଣକ୍ୟ କହନ୍ତି, ବହ୍ୱାସୀ ସ୍ୱଳ୍ପ ସନ୍ତୁଷ୍ଟ ସୁନିଦ୍ରୋ ଲଘୁଚେତନଃ, ସ୍ୱାମୀ ଭକ୍ତଶ୍ଚ ସୁରଶ୍ଚ ସଢ଼ତେ ସ୍ୱାନତୋ ଗୁଣାହା। ବାପା ମାନେ ଚାଣକ୍ୟ କହିଲେ, କୁକୁର ପାଖରୁ ଛଅଟା ଗୁଣ ଶିକ୍ଷା କରିବ। କ'ଣ ଛଅଟା? ବେଶୀ ଖାଇବା, ମିଳିଲା ତ ମେଞ୍ଚେ ଖାଇଦବ, ଅଳ୍ପ ଖାଇବାକୁ ଦେଲେ ମଧ୍ୟ ସନ୍ତୁଷ୍ଟ ହବା, ଏତିକି ବିସ୍କୁଟ ଖଣ୍ଡେ ପକେଇ ଦିଏ ସେତିକି ଖାଇକି ବି ଲାଙ୍ଗୁଡ଼ ହେଲେକି ତମ ପାଖରେ କୁକୁରଟା ଠିଆ ହବ। ଦୁଇ, ଗାଢ଼ ନିଦ୍ରାରେ ଶୋଇଥିଲେ ମଧ୍ୟ ସତର୍କ ରହିବା, କୁକୁର ପାଖରୁ ଶିଖିବ। ଗାଢ଼ ନିଦ୍ରାରୁ ସହସା ଜାଗରଣ, ହଠାତ୍ ଉଠିକି ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା, ଇଏ କୁକୁର ପାଖରୁ ଶିଖିବ। ପ୍ରଭୁ ଭକ୍ତି, ମାଲିକ ପ୍ରତି ଭକ୍ତି, ଏଇଟା କୁକୁର ପାଖରୁ ଶିଖିବ। ଏବଂ ବୀରତା, ବୀର କୁକୁର, ସିଏ ହାତୀଟାକୁ ନପାରୁ ପଛେ ହାତୀ ଯାଉଛି ମାନେ ଅଲବତ୍ତ ତା କଡ଼େ କଡ଼େ ଯାଇକି ଭୁକିକି ଯିବ, ବୀର। ହାତୀ କେଡ଼େ ବଡ଼, କୁକୁର କେଡ଼େ ବଡ଼, କିନ୍ତୁ ତା ବୀରତା। ଏଇ ଛଅଟା ଗୁଣ କୁକୁର ପାଖରୁ ଶିଖିଲେ ମଙ୍ଗଳ ହବ।